ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାସ୍ୟ ଅଭିନେତା ନବକିଶୋର ନାୟକ ତରଫରୁ ମଥାପାତି ଭୂମିଷ୍ଠ ପ୍ରଣାମ ଜଣେଇବି। ଆପଣମାନଙ୍କୁ ଏତିକି କହିବି ଯେ ଆପଣମାନେ ମୋର ଯେତେବେଳେ ଭିଡ଼ିଓଟିଏ ଦେଖୁଛନ୍ତି, ଧାନ ବିଲରେ ହେଉ କି ଗେଣ୍ଡୁ ବଗିଚାରେ ହେଉ କି କଦଳୀ ବାରିରେ ହେଉ କି ଆଜ୍ଞା ଜହ୍ନି ଭାଡ଼ି ତଳେ ହେଉ କି ଭେଣ୍ଡି କିଆରୀରେ ହେଉ, ମୁଁ କିଛି କହିବାକୁ ଚାହେଁ ଯେ ଆପଣମାନଙ୍କୁ ସର୍ବପ୍ରଥମେ ଜଣେ ଚାଷବନ୍ଦୀ ଘରର ପିଲା ଏବଂ ଜଣେ ହାସ୍ୟ ଅଭିନେତା ହସ କଥା କହିବା ସହିତ ଚାଷର ସାମ୍ୟକ ଧାରଣା ଦେବା ପାଇଁ ମୁଁ ଭାରି ଭଲ ପାଏ। କାହିଁକି ନା ଆପଣମାନେ ସର୍ବପ୍ରଥମେ ଚାଷୀ ଭାଇଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇବା ଦରକାର, କାରଣ ତାଙ୍କ ଶସ୍ୟ ଆପଣମାନେ ଯେତେ ବନ୍ଧୁମାନେ ଖାଉଛନ୍ତି ବା ତାହାର ଯାହା ପ୍ରସ୍ତୁତି ଜିନିଷ କରିଥିବା ଆପଣମାନେ ହାଟ ବାଡ଼ି ବଗିଚାରୁ ପାଉଥିବା ଅନେକ ପନିପରିବା ଖାଉଥିବାରୁ, ସେଥିପାଇଁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି ଯେ ଜଣେ ଚାଷୀକି ନିହାତି ସମ୍ମାନ ଦେବା ଦରକାର। ସତ ନା ନାହିଁ? ହସିବା ଏକ ପ୍ରକାର ବ୍ୟାୟାମ, ସ୍ୱାସ୍ଥ୍ୟ ପ୍ରତି ହିତକର ଯେ ହସିବା ନିହାତି। ଏଇଠି ଆସିବା, ଗୋଟେ ଜୋକ୍ସ ନେଇଯିବା। ଆଜ୍ଞା, ଥରେ ମୁଁ ଗୋଟେ ସୁଇଟ୍ ଷ୍ଟଲ୍କୁ ଯାଇ ପହଞ୍ଚିଲି। ସୁଇଟ୍ ଷ୍ଟଲ୍ରେ ପଚାରିଲି, "ଆଜ୍ଞା, ଗରମ ଜିନିଷ କ'ଣ ହେବ?" ସୁଇଟ୍ ଷ୍ଟଲ୍ ମାଲିକ ମୋତେ କହିଲେ, "ଆଜ୍ଞା, ଆମ ଦୋକାନରେ ସବୁବେଳେ ତଟକା ତଟକା ଜିନିଷ ସବୁବେଳେ ସରିଯାଏ, ବାସି ରହେ ନାହିଁ କି ଫ୍ରିଜରେ କୌଣସି ଜିନିଷ ବି ରହେ ନାହିଁ।" ମୁଁ ଭାରି ଖୁସି ହେଲି। ମୁଁ କହିଲି, "ବା, ଆପଣମାନଙ୍କର କାର୍ଯ୍ୟକ୍ରମ ବହୁତ ବଢ଼ିଆ।" ମୋ ପାଖରେ ଜଣେ ବୟୋଜ୍ୟେଷ୍ଠ ବୁଢ଼ା ଲୋକ ଆସି ପହଞ୍ଚିଲେ। ତାଙ୍କୁ ମୁଁ ନମସ୍କାର ଜଣାଉଛି। ସିଏ ଆସି କ'ଣ କଲେ? କହିଲେ, "ବାବୁ, ଗରମ କ'ଣ ହେବ କି?" ସୁଇଟ୍ ଷ୍ଟଲ୍ ମାଲିକ କହିଲେ, "ସିଙ୍ଗଡ଼ା ଗରମ ହେବ।" ଆଜ୍ଞା, 2ଟା ସିଙ୍ଗଡ଼ା ତାଙ୍କୁ ଦେଲେ। ସିଙ୍ଗଡ଼ା ସିଏ କ'ଣ କରିଥିଲେ? ମୁଁ ଅଲଗା ପ୍ରକାର ଖାଉଥିଲି, ତାଙ୍କ ଖାଇବା ଧରଣ ବି ଭିନ୍ନ ଧରଣ ଥିଲା। ସେ କେମିତି ଖାଉଥିଲେ ନା ସିଙ୍ଗଡ଼ାକୁ ଭାଙ୍ଗୁଥିଲେ, ଭିତରୁ ଭିତରୁ ମସଲା ଖାଉଥିଲେ, ଖୋଳକୁ ଆଜ୍ଞା ଫୋପାଡ଼ୁଥିଲେ ପଦାକୁ। ଆଜ୍ଞା, ସୁଇଟ୍ ଷ୍ଟଲ୍ ମାଲିକ କ୍ୟାମେରାରେ ଦେଖିଲେ, 25 ବର୍ଷ ହେଲାଣି ଏମିତି କଷ୍ଟମର କେହି ଆସିନାହାନ୍ତି। "ଆଜ୍ଞା ନମସ୍କାର ମଉସା, ଆପଣ ସିଙ୍ଗଡ଼ା ଭଲ ଲାଗୁଛି?" ହଉ ବାପା, ଭାରି ବଢ଼ିଆ ଲାଗୁଛି। ସିଙ୍ଗଡ଼ା ତଟକା ଅଛି, ଗରମ ଅଛି, ଖାଉଛି। କିନ୍ତୁ ମଉସା, ଆପଣ 25 ବର୍ଷ ଭିତରେ ଯେଉଁ କଷ୍ଟମର ଆସିଛନ୍ତି, ଆପଣ ଏମିତି ଭିତରୁ ଭିତରୁ ମସଲା ଖାଉଛନ୍ତି, ଖୋଳକୁ କାହିଁ ବାହାରକୁ ପକାଉଛନ୍ତି? ମଉସା କହିଲେ, ବୁଝିଲୁ ପୁଅ, ମୁଁ ସବୁଦିନ ସିଙ୍ଗଡ଼ା ଖାଏ। ମୁଁ ଡାକ୍ତର ପାଖକୁ ଯାଇଥିଲି। ଡାକ୍ତର ବାବୁ କହିଲେ, ବାହାର ଜିନିଷ କିଛି ଖାଇବ ନାହିଁ, ତମର ଗ୍ୟାଷ୍ଟ୍ରିକ୍ ଦୋଷ ଆରମ୍ଭ ହେଲାଣି। ସେଇଥିପାଇଁ ମୁଁ ଭିତରୁ ଭିତରୁ ମସଲା ଖାଇଦେଉଛି, ବାହାର ଜିନିଷକୁ ଫୋପାଡ଼ି ଦେଉଛି। ଆଉ ମୁଁ ଦେଖିଲି, ମଉସା, ଧନ୍ୟବାଦ ଆପଣଙ୍କୁ, ଏତେ ବୁଦ୍ଧି ଆପଣଙ୍କ ଭିତରେ କଣି ପଡ଼ିଛି। ଆଉ